ବିବାହ ବଲ୍ରେ ବୋଲ୍ଡ ଟିମ୍ ଇଣ୍ଡିଆର ସ୍ପିନର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ୟୁଜବେନ୍ଦ୍ର ଚହଲ ଭାରତୀୟ କ୍ରିକେଟ୍ ଦଳର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ବିବାହ ନିଶ୍ଚିତ ହୋଇଛି ଚହଲ ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଫିଅନ୍ସେ ଧନଶ୍ରୀ ବର୍ମାଙ୍କ ସହ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି ଚହଲ ଲେଖିଛନ୍ତି ପରିବାର ମଧ୍ୟରେ ନିର୍ବନ୍ଧକୁ ଶେଷରେ ହଁ କରିଛୁ ଆମେ ଚହଲଙ୍କ ଟ୍ୱିଟ୍ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ଏବଂ ସୁରେଶ ରାଇନାଙ୍କ ସମେତ ସମସ୍ତ ଖେଳାଳି ଅଭିନନ୍ଦନ ଜଣାଇଛନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜି ଚେନ୍ନାଇ ସୁପର କିଙ୍ଗ୍ ମଧ୍ୟ ଅଭିନନ୍ଦନ ଓ ଭିନ୍ନ ଅନ୍ଦାଜରେ ଲେଖିଛି ରାଣୀଙ୍କ ନିକଟରେ ଆତ୍ମସମର୍ପଣ କର ନଚେତ୍ ତୁମେ କେବଳ ପରାଜିତ ହେବ ଚହଲଙ୍କ ଫିଅନ୍ସେ ଧନଶ୍ରୀ ଜଣେ ଡାକ୍ତର ୟୁଟ୍ୟୁବର ଏବଂ ଜଣେ କୋରିଓଗ୍ରାଫର ମଧ୍ୟ ସେ ମୁମ୍ବାଇର ବାସିନ୍ଦା ସେ ଇନ୍ଷ୍ଟାଗ୍ରାମରେ ଚହଲଙ୍କ ସହ ରୋକା ସମାରୋହର ଏକ ଫଟୋ ସେୟାର କରିଛନ୍ତି ଏହା ପୂର୍ବରୁ ଧନଶ୍ରୀ ଜୁଲାଇ 23ରେ ଚହଲଙ୍କ ଜନ୍ମଦିନରେ ଏକ ଭିଡିଓ ସେୟାର କରିଥିଲେ ଏହାପରେ ସେ ଲେଖିଛନ୍ତି ଏ ନୃତ୍ୟ ଶିକ୍ଷକ ଆପଣଙ୍କ ୱିକେଟ୍ ନେଇପାରିବେ ରିପୋର୍ଟ ଦି ଆର୍ଗସ୍ ଡଟ୍ ଇନ୍